ମୋ ସୁନନ୍ଦିତାର ସବୁଦିନ ଏଇ ଆକ୍ଟିଭିଟି ଗୁଡ଼ାକ ମୋତେ ଭଲ ଲାଗେ। ପ୍ରତ୍ୟେକଟା ଦିନ ତା'ର ଆକ୍ଟିଭିଟି ମୁଁ ଭିଡ଼ିଓ କରିକି ରଖେ। ସେଗୁଡ଼ାକ ଶୋଇଲା ପରେ ମୁଁ ଦେଖେ ସେ ପ୍ରତ୍ୟେକ ଦିନ କେତେ ଆକ୍ଟିଭିଟି ତା'ର ରହୁଛି। ଆଜ୍ଞା ହଁ, ଛୋଟ ପିଲାମାନେ ଯେତେ ଆକ୍ଟିଭ୍ ରହିବେ ସେତେ ତାଙ୍କ ପାଇଁ ଭଲ। ବହୁତ ଜଲ୍ଦି ବି ତାଙ୍କ ମାଇଣ୍ଡରେ ସବୁକିଛି ସେ କ୍ୟାଚଅପ୍ କରିନେବେ। ପ୍ରତ୍ୟେକ ଦିନ ସକାଳେ ସେ ଉଠିଲେ ମୁଁ ଯାହା ବି କରିବି ସେ ସେଇଟା ମୋତେ ଦେଖିକି କପିରାଇଟ୍ କରିବ। ମୁଁ ରୋଷେଇ କଲେ ସେ ରୋଷେଇ କରିବ, ମୁଁ ରୁଟି କଲେ ସେ ରୁଟି କରିକି ବସିବ। ମୁଁ ଯାହା ବି କରେ ସେ ସେଇଟା ହିଁ ମଧ୍ୟ କରେ, ମୋତେ ଫଲୋ କରିକି ସେ କରେ। ତେଣୁ ଛୋଟ ଅବସ୍ଥାରେ ପିଲାମାନଙ୍କୁ କିଛି ଭଲ ଶିଖେଇବା। ସବୁବେଳେ ସେ ତା'ର ନାଚକୁ ତା'ର ଭାରି ପସନ୍ଦ। କିଛି ବି ଟିଭି ବାଜିଲେ ନାଚିବ, କିଛି ବି ଗୋଟେ ମୋବାଇଲରେ ଗୀତ ବାଜିଲେ ନାଚିବ। ଆମେ ଗୋଟେ ଛୋଟ ଘରେ ଭଡ଼ା ନେଇକି ରହୁଛୁ ଗୁଜୁରାଟରେ। ସେଠି ଏମିତି ଛୋଟ ରୁମ୍ରେ ସେ ବହୁତ କିଛି ତା'ର ଖେଳ। ଆଉ ଇଏ ସାମ୍ନାରେ ଗୋଟେ ମାନେ ଫ୍ଲୋର୍ ଟାଇପ୍ର ଅଛି। ସେଠି ସିଏ ପ୍ରତ୍ୟେକ ଦିନ ସକାଳ ହେଉ ସନ୍ଧ୍ୟାରେ ହେଉ ବାହାରିକି ଆସିବ, ସେ ସେଇଠି ସେ ଦୌଡ଼ିବ। ଦେଖନ୍ତୁ ଆଜ୍ଞା, ସେ କେଉଁ ଟାଇପ୍ର ଆକ୍ଟିଭ୍ ରହୁଛି। ଦୌଡ଼ିକି ଆସୁଛି, ଦୌଡ଼ିକି ଯାଉଛି। ଆଉ ସେଠି ଜଣେ ତା ପାଖରେ ବସିବା ଦରକାର। କି ବସିଲେ ତା ମାଇଣ୍ଡରେ ଗୋଟେ ହାପିନେସ୍ ଅନୁଭବ ସେ କରେ କି ହଁ, ମୋତେ କିଏ ଗୋଟେ ରହୁଛି ମୋ ପାଖରେ। ଯାଇକି ଗୋଟେ ଡର ଛୋଟ ଛୁଆଙ୍କର, ମାନେ ଗୋଟେ ଡର ତାଙ୍କ ପାଖରେ ନଥାଏ। ଆଉ କିଏ ରହିଲେ କିଏ ବସିଲେ ସେ ସେଇ ହିସାବରେ ସେ ଖେଳେ। ତେଣୁ ତା'ର ଏଇ ଆକ୍ଟିଭ୍ ଗୁଡ଼ାକ ମୋତେ, ତା ଭିତରେ ଯେଉଁ ଆକ୍ଟିଭ୍ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ସେ ଭିଡ଼ିଓ ଗୁଡ଼ାକ ମୁଁ ସବୁ ସେଭ୍ କରିକି ରଖେ। 1.5 ବର୍ଷର ଛୁଆ, ସେ ଆଉ କ'ଣ ବା ଶିଖିବ। ପ୍ରତ୍ୟେକ ଦିନ ମାମା, ପାପା, ନାନା, ଦିଦି, ଚାଚା ଏଗୁଡ଼ା ସବୁ ଶିଖେ। ଦେଖନ୍ତୁ ଆଜ୍ଞା, ସେ କେଉଁ ଟାଇପ୍ର ହେଉଛି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଖାଲି ତ ନାଚିବାକୁ ବହୁତ ତାକୁ ଭଲ ଲାଗେ। ମୋର ବି ଆଶା ଅଛି ମଧ୍ୟ ସେ ଟିକେ ବଡ଼ ହେଲେ, ପାଠ ପଢ଼ିଲେ, ପାଠପଢ଼ା ସହିତ ତାକୁ ଗୋଟେ ଏକ୍ସଟ୍ରା କ୍ଲାସ୍ ଯେଉଁ ଡ୍ୟାନ୍ସରେ ମୁଁ ତାକୁ ଭାବୁଛି ଶିଖେଇବି ବୋଲି, ଓଡ଼ିଶୀରେ ପକେଇବି ବୋଲିକି। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର ଆଶୀର୍ବାଦ। ଆପଣମାନଙ୍କର ଭଲ ପାଇବା, ଛୁଆଙ୍କୁ ଭଲ ପାଇବା, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।